ହ୍ୟୁମାନ ସାଗର ଦେଇଥିଲେ 40 ଲକ୍ଷର ଏହି ଲକ୍ଜରୀ ଗାଡ଼ି। ଧ୍ୟାନରେ ଦେଖନ୍ତୁ ଏହି ଫଟୋକୁ। ତାମାନେ ହ୍ୟୁମାନଙ୍କର ମା କିଛି ମିଛ କଥା କହୁନଥିଲେ, ହେଲେ ଲୋକମାନେ ସେହି କଥାକୁ ଏଡ଼ାଇ ଦେଇଥିଲେ। ସେ କହିଥିଲେ ହ୍ୟୁମାନଙ୍କ ମରିବା ପଛରେ କାରଣ ହେଉଛି ଡିପ୍ରେସନ, ବ୍ଲାକମେଲିଂ। ହେଲେ ଅର୍ପିତା ଚୌଧୁରୀ ମଧ୍ୟ କିଛି କମ୍ ନୁହନ୍ତି। 40 ଲକ୍ଷର ଲକ୍ଜରୀ କାର, କୋଟି ଟଙ୍କାର ଆପାର୍ଟମେଣ୍ଟ କିଣିଛନ୍ତି ଅର୍ପିତା। ହେଲେ ତାଙ୍କ ପଇସାରୁ ନୁହଁ, ଏହା ହେଉଛି ହ୍ୟୁମାନ ସାଗର ଦେଇଥିବା ପଇସାରୁ। ହ୍ୟୁମାନ ସାଗର ଯେତେବେଳେ ଏକା ହେଇଯାଇଥିଲେ ସେତେବେଳେ ଅର୍ପିତା ଚୌଧୁରୀଙ୍କ ହାତ ଥାମିଥିଲେ। ସେ ଅର୍ପିତାଙ୍କ ସହ ଲଭ ରିଲେସନସିପରେ ଥିଲେ, ହେଲେ ଯେତେବେଳେ ହ୍ୟୁମାନ ସାଗର ତାଙ୍କୁ ମ୍ୟାରେଜ କଥା କହିଲେ ସେତେବେଳେ ଅର୍ପିତା ତାଙ୍କୁ ଏଡ଼ାଇ ଦେଇଥିଲେ ଏବଂ ଛାଡ଼ିକି ଚାଲି। ହ୍ୟୁମାନଙ୍କର ଗାଡ଼ି, ଆପାର୍ଟମେଣ୍ଟ, ବ୍ୟାଙ୍କ ବାଲାନ୍ସ ସବୁଥିରେ ସେ ଅଧିକାର କଲେ, ହେଲେ ଶେଷରେ ତାଙ୍କୁ ଛାଡ଼ିକି ଚାଲିଗଲେ। ଏବଂ ଯେଉଁ ଦିନରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା ସେତେବେଳେ ସେ ରାତିରେ ମଧ୍ୟ ଆସିଥିଲେ, କିନ୍ତୁ ଲୁଚିକି ଆସିଥିଲେ। ଏବେକାର ଦୁନିଆ ସୋସିଆଲ ମିଡିଆର ଜମାନା, କେହି ଏଠି କାହାକୁ ଧୋକା ଦେଇ ବଞ୍ଚି ପାରିବେନି। ମିଡିଆ ଏତେ ଷ୍ଟ୍ରଙ୍ଗ ଯେ ଖୋଜି ଖୋଜି ତଥ୍ୟ ବାହାର କରିଦେବ ନିଶ୍ଚୟ। ହ୍ୟୁମାନଙ୍କୁ ମିଛ ଭଲ ପାଇବା ଦେଖାଇ